ଭଗବାନ ଏମିତି ମୃତ୍ୟୁ କାହାକୁ ନ ଦିଅନ୍ତୁ। କେତେବେଳେ ଯେ ମୃତ୍ୟୁ ପାଖ ଦେଇ ଚାଲିଯିବ କେହି କହିପାରିବେନି। ସେହିଭଳି ଘଟିଛି ଅଧ୍ୟାପିକା ଅଙ୍କିତା ମହାନ୍ତିଙ୍କ ସହ। ଏବେ ହାତରେ ଲାଗିଛି ମୃତ୍ୟୁର ସିସିଟିଭି ଫୁଟେଜ। ଆଉ ଏ ଦୁଃଖଦ ଓ ହୃଦୟ ବିତାରକ ଦୃଶ୍ୟ ଯିଏ ବି ଦେଖୁଛି ତା ଛାତି ଫାଟିଯାଉଛି। ବାଲେଶ୍ୱରରେ ଅଧ୍ୟାପିକା ଥିବା ଅଙ୍କିତା ମହାନ୍ତିଙ୍କର ମୃତ୍ୟୁର ସିସିଟିଭି ଫୁଟେଜ ଏବେ ସାମ୍ନାକୁ ଆସିଛି। ଗତ 3 ତାରିଖରେ ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ବାମପଦା ନିକଟରେ ଅଧ୍ୟାପିକା ଏକ ସ୍କୁଟିରେ ଯାଉଥିଲେ। ଏକ ଟ୍ୟାଙ୍କର ସହିତ ଅଧ୍ୟାପିକାଙ୍କ ସ୍କୁଟି ଘସି ହୋଇଯାଇଥିଲା। ଅଧ୍ୟାପିକା ଭାରସାମ୍ୟ ହରାଇ ଟ୍ୟାଙ୍କର ତଳେ ପଶିଯାଇଥିଲେ। ପାଖାପାଖି 50 ମିଟର ପର୍ଯ୍ୟନ୍ତ ଅଧ୍ୟାପିକାଙ୍କୁ ଘୋଷାଡ଼ି ନେଇଥିଲା ଟ୍ୟାଙ୍କର। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିନିଧି ଟିଭି।